ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ବିଶ୍ୱାସ ହେଉନଥିଲେ ବି ଏମିତି ଘଟଣା ଘଟିଛି ସିଆଚେନ୍ରେ। ବର୍ଷେ ନୁହେଁ କି ଦୁଇ ବର୍ଷ ନୁହେଁ, ବରଂ 38 ବର୍ଷ ପରେ ସିଆଚେନ୍ରୁ ମିଳିଲା ଯବାନଙ୍କ ମୃତ ଶରୀର। ଆଉ ମୃତଦେହ ମିଳିବା ପରେ ପରିବାରକୁ ଖବର ଦିଆଯିବା ସହ ଶବ ସଂସ୍କାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 38 ବର୍ଷ ପରେ ବରଫ ଭିତରୁ ଶବ ଉଦ୍ଧାର ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ପୁରା ସତ। ସିଆଚିନ୍ ଗ୍ଲାସିଅରରେ ବରଫ ଧସିବା କାରଣରୁ ପ୍ରାଣ ହରାଇଥିବା ଲାନ୍ସନାୟକ ଚନ୍ଦ୍ରଶେଖର ହରାବଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ମିଳିବାର ସୂଚନା ପାଇବା ପରେ ପରିବାର ପକ୍ଷରୁ ଏବେ ପୁରା ରୀତିନୀତିରେ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଶହୀଦ ଚନ୍ଦ୍ରଶେଖରଙ୍କ ମୃତଦେହ ଆସନ୍ତାକାଲି ଉତ୍ତରାଖଣ୍ଡର ହଲଦୋନାରେ ପହଞ୍ଚିବାର ରହିଛି। ଚନ୍ଦ୍ରଶେଖରଙ୍କ ଘର ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାର ବିଣ୍ଟା ହାଟିଖୁର ଗ୍ରାମରେ ହୋଇଥିବା ବେଳେ 1971 କୁମାଉଁ ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। ମେ 1984 ଲେଫ୍ଟନାଣ୍ଟ ପିଏସ୍ କୁଣ୍ଡରୀଙ୍କ ନେତୃତ୍ୱରେ 19 ଜଣ ସୈନିକଙ୍କ ଏକ ଟିମ୍ ଅପରେସନ୍ ମେଘଦୂତ ପାଇଁ ବାହାରିଥିଲେ। ଆଉ ମେ 29 ହିମସ୍ଖଳନ ଯୋଗୁଁ ଏହି ଟିମ୍ ଉପରେ ବରଫ ପାହାଡ଼ ଧସି ହୋଇପଡ଼ିଥିଲା। ପରେ ଚନ୍ଦ୍ରଶେଖରଙ୍କ ସହ ଅନ୍ୟ ଯବାନମାନଙ୍କୁ ଶହୀଦ ବୋଲି ଘୋଷଣା କରାଯାଇଥିଲା, ହେଲେ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଦୀର୍ଘ 38 ବର୍ଷ ପରେ ଶହୀଦ ଚନ୍ଦ୍ରଶେଖରଙ୍କ ମରଶରୀର ଉଦ୍ଧାର କରାଯିବା ସହ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ତେବେ ଏତେ ଦିନ ପରେ ଶବ ଉଦ୍ଧାର ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।